हाय हेलो नमस्कार फ्रेंड्स जय जगन्नाथ आज एक नया ब्लॉग को आपण मानको स्वागत आज ब्लॉग टी एबे टू स्टार्ट होची चालन तो देखिबा आज वीडियो मु एबे बाहरी छी मार्केट मार्केट रे कोन कोन करबी आज आपण मानको शेयर करबी चालन तो देखिबा मु एबे कोन कोन करूची मार्केट जाई संग माने मु तो रेडी हि सारछि किंतु मो सहित जे जीवो पूजा मैडम सी एत पर्यंत रेडी है नी तो से मु मो स्कूटी धरी छिड़ा है छिड़ा है सी बाहर सारे जीव मैडम को पाई अपेक्षा किंतु मैडम पड़ेले आगे हाँ देख तो आग चल चंडी चलन तो देखिबा कौन कौन हो जी मार्केट रहो ना हम तो मार्केट का काम करते हैं उसे 28 करते कोई ना लुगापटा निजे सानोटा भारी जो चाहिए जमीन नहीं चाहिए चाहिए तू इस वही ना हाँ अरे सिंधु ब्लॉग
তোর না মনটা করতেই বল শুয়ে পড়, আমি যাওছি ସାଙ୍ଗମାନେ ଦେଖିଲେ ତ କେମିତି କ'ଣ କଟିଂ କଲେ ସେମାନେ ଆମ ଚୁଟି ହେୟାର ଷ୍ଟାଇଲ। ଏବେ ମୁଁ ଯାଉଛି ଗୋଟେ ଷ୍ଟେସନାରୀ ମାନେ କିଛି ଆଣିବା ପାଇଁ, ତ ଚାଲନ୍ତୁ ଯିବା, ଭାଉଜଙ୍କର ବି ଆଣିବି, ମୋର ବି ଆଣିବି, ଗୁପଚୁପ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ନନା ଏବେ ଦେଖା ହେଲା ମଧ୍ୟାହ୍ନ, ଆଉ ଆମେ ଯାଉଛୁ ଟିକେ ଫଳ ଫଳ ଆଣିବା ପାଇଁ। ଆଉ ପହଞ୍ଚି ଗଲୁ ଏଠି ଫଳ ଦୋକାନରେ, ବିସ୍କୁଟ ଆଉ କ'ଣ କେକ୍, ତିନିଟା ଜିନିଷ ନିଆ ହେଲା। ମାନେ ରଜ ମାର୍କେଟ ପାଇଁ କେତେ ପଣସ ଆସିଛି, ଆମେ ଏବେ ଯାଉଛୁ ମାର୍କେଟକୁ, ଯାହା କିଛି ଆଣିବା କଥା ମୁଁ ଆଣିବି, ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ ଦେଖିବା ଆଗରେ ପୁରା। ଜରିଟା ନେଇକି ଆସିବ, ଆସି ପହଞ୍ଚିଗଲୁ ଦୋକାନରେ। ସାଙ୍ଗମାନେ ଦୋକାନ ଭିଡ଼ ଅଛି, ତ ମୁଁ ସେଇଥିପାଇଁ ଏଠି ରେଷ୍ଟ କରୁଛି। ସେ କହିଲେ ସେ ଜିନିଷ ନେଇସାରିଲା ପରେ ମୁଁ ନେବି, ତ ମୁଁ ସେଥିପାଇଁ ଏଠି ବସିଛି। ଆଉ ଦେଖନ୍ତୁ ସାଙ୍ଗମାନେ କେତେ ଭିଡ଼, ବାହାର ସଜ ପାଇଁ ମାନେ ଗୋଟେ ଆଟେଜ୍ ପୁରା ନେଉଛନ୍ତି। ଆଉ ସେଟା ଲେଖାଲେଖି ଚାଲିଛି। ପୂଜା ମ୍ୟାଡ଼ାମ ଗାଲର କାହିଁ ହାତ ଦେଇଥିବା ହେଇଛ, କିଛି କୁହ। ତମେ ମୁଡ଼ରେ ଅଛ ନା, ତମେ କୁହ, ହଁ ତମେ ଟିକେ କୁହ, ତମେ ଏକଲା ଭିଡ଼ିଓ କରୁଛ ମାନେ ତମେ ହିଁ ମୁଡ଼ରେ। ଦେଖନ୍ତୁ ଚୁଡ଼ି କେମିତି ଲାଗିଛି, ଦେଖ କେମିତି ହେଇଛି ଚୁଡ଼ି, ଭେରାଇଟି କଲର୍ ଅଛି, ଭେରାଇଟି କଲର୍ ଅଛି, ଗୋଟେ ସେଟ୍ ନାଇଁ ନେବେ ବୋଲି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ ଆମେ ମାନେ ଥକି ଗଲିଣି ପୁରା ଖରା ବେଳିଆ,
ଖରା ତ ନାହିଁ, କାଉଁଳିଆ କରୁଛି, କିନ୍ତୁ ଗୁଳୁଗୁଳି ପ୍ରବଳ। ସେଥିପାଇଁ ମୁଁ ଯାହା କିଣିଲି ଦେଖେଇ ପାରିଲିନି, ଘରକୁ ଗଲେ ନିଶ୍ଚିତ ଦେଖେଇବି କ'ଣ କ'ଣ ଆଣିଲି। ବାଟରେ ଏବେ ଯାଉଛି ସାଇକେଲ ନେଇ, ଦେଖନ୍ତୁ ଆଉ ଯାଇକି ପହଞ୍ଚିକି କଥା ହେଉଛି। ସାଙ୍ଗମାନେ ଏବେ ଆସିକି ପହଞ୍ଚିଲି, ପୁରା ଥକିଗଲିଣି, ଆଉ ପରେ ଦେଖେଇବି। ମୁଁ ଏବେ ଖାଇବି, ଖାଇକି ଟିଉସନ୍ କରିବା ପାଇଁ ଯିବି, ତା'ପରେ ଆସିଲେ ସନ୍ଧ୍ୟାକୁ ଆପଣମାନଙ୍କୁ ଦେଖେଇବି। ଏବେ ରହୁଛି ସାଙ୍ଗମାନେ, ମୁଁ କ'ଣ କ'ଣ ଆଣିଛି ଦେଖେଇବି ସେଇଟା। ଏବେ ଫାର୍ଷ୍ଟ ଷ୍ଟାର୍ଟିଂ କରିବି କାନଫୁଲ ପାଖରୁ। ଗୋଟିଏ କାନଫୁଲ ଆଣିଛି, ଦେଖିବା ସେଇଟା କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ କାନଫୁଲର ଡିଜାଇନ୍ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ତ ଭଲ ଲାଗିଲା, ମୁଁ ଆଣିଛି, ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଜଣାଇବେ। ଆଉ ଏଇ ନେଲ୍ ପଲିଶ୍ଟା ଆଣିଛି, ମୋତେ ଏଇ କଲର୍ଟା ପସନ୍ଦ ଲାଗେ ସବୁବେଳେ, ସେଥିପାଇଁ ଆଣିଛି। ଆଉ ଏଇ ଚୁଡ଼ି ସେଟ୍ଟା ଆଣିଛି, ଦେଖନ୍ତୁ ବାହାର କରିକି ଦେଖୁଛି ସେଟା। ଦେଖନ୍ତୁ ସାଙ୍ଗମାନେ ଏ ଚୁଡ଼ି ସେଟ୍ଟା ଆଣିଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଉ ଗୋଟେ ଚୁଡ଼ି ବି ଆଣିଛି, ଦୁଇ ପ୍ରକାର ଚୁଡ଼ି ଆଣିଛି। ଇଏ ଏ ମୁଁ ରଜରେ ଏଇ କଲର୍ରେ ଶାଢ଼ୀ ପିନ୍ଧିବି, ତ ସେଥିପାଇଁ ଏଇ କଲର୍ରେ ଚୁଡ଼ି ଆଣିଛି, ମ୍ୟାଚିଂ କରିକି, ମ୍ୟାଚ୍ କରିକି ସୁନ୍ଦର ଲାଗିବ ପିନ୍ଧିବା ପାଇଁ। ଆଉ ଆଉ ତିନିଟା ସେଟ୍ ଚୁଡ଼ି ଆଣିଛି, ଏସବୁ ଭାଉଜଙ୍କର। ଏଇଟା ହେଉଛି ମଝିଟା ମୋର ଛୋଟ ସାଇଜ୍, ଏଇଟା ଭାଉଜଙ୍କର, ଏସବୁ ଭାଉଜଙ୍କର ତିନିଟା ଯାକ, ମୋର ଏଇ ଗୋଟାକ। ଆଉ ଦୁଇଟା ମେହେନ୍ଦି, ସିଙ୍ଗ ମେହେନ୍ଦି ଆଣିଛି। ସିଙ୍ଗ ମେହେନ୍ଦି ମୋତେ ହାତରେ ଲଗାଇବା ପାଇଁ ଭଲ ଲାଗେ, କିନ୍ତୁ ଚାଇନା ମେହେନ୍ଦି ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ସିଙ୍ଗ ମେହେନ୍ଦି ଆଣିଛି। ଏତିକି ରଜ ପାଇଁ ଆଣିଛି, ଆଉ ଶାଢ଼ୀ ତ ଅଛି ଦେଖେଇ ନାହିଁ ଆପଣମାନଙ୍କୁ, ରଜ ଦିନ ଆପଣମାନେ ଦେଖିବେ। ଆଉ ଏତିକି ରହୁଛି, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ହେୟାରଷ୍ଟାଇଲ୍ ତ ଦେଖେଇଛି ଆପଣମାନଙ୍କୁ, ମୋ ହେୟାରଷ୍ଟାଇଲ୍ କେମିତି ହେଇଛି ସେଇଟା କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରହୁଛି ଏବେ, ବାଏ ବାଏ ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ରହୁଛି। Thank you for watching my video.